ଶୁଣନ୍ତୁ, ତାର ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି କ୍ଲିୟର ହେଲା ପରେ କୁହାଯିବ। ହଁ ଆଜ୍ଞା। ନାଇଁ ଶୁଣନ୍ତୁ, ଏବେ ପରିବାର ଲୋକ ବି ଅଛନ୍ତି, କାଲି ରାତିରେ ବି ପରିବାର ଲୋକଙ୍କୁ ସମସ୍ତଙ୍କୁ ଡକା ହେଇଥିଲା, ତେଣୁ ସେମାନେ ତାଙ୍କର ଯାହା ନିଷ୍ପତ୍ତି ରାତିରେ କାଲି ଜଣେଇ ନଥିଲେ ଏବଂ ଜଣେଇବା ପାଇଁ କହିଥିଲେ, ଆଜି ଆସିଛନ୍ତି। ଆମେ ତାଙ୍କ ସହିତ ତାଙ୍କର ଭିୟୁ ନିଆ ହେବ, ସେମାନେ ଯଦି ଅଭିଯୋଗ କରି ଅଭିଯୋଗ ଗ୍ରହଣ କରାହେବ ତାପରେ ମୁଁ କହିବି। ପ୍ରକୃତରେ କାଲି କ'ଣ ହେଇଥିଲା ସାର୍? କାଲି ଘଟଣା ଯାହା ହେଇଥିଲା, ଦୁଇ ଗୋଟେ ବସ୍ ଆଉ କାର୍ ଭିତରେ ଆକ୍ସିଡେଣ୍ଟ ଟାଇପ୍ର ହେଇଥିଲା ଜିନିଷ, ବସ୍ ପଳେଇ ଆସିଥିଲା, ଯାତ୍ରୀ ବସ୍ ଥିଲା, ତାପରେ ତାକୁ ପଛରୁ କାର୍ରେ ଥିବା ବ୍ୟକ୍ତି ଗୋଡ଼େଇକି ଆସିଥିଲେ, RMC ଛକରେ ଗଣ୍ଡଗୋଳ ହେଇଥିଲା। ଖବର ପାଇକି PCR ଯାଇଥିଲେ, ଆଉ ଯିଏ ASI ଥିଲେ ସେ ବି ଯାଇଥିଲେ, ଯାଇକି ସେଠି ସେ ଗଣ୍ଡଗୋଳରେ ତାକୁ ମାନେ ଲ ଅର୍ଡର୍ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିଥିଲେ। ତାରି ଭିତରେ ସେ କ'ଣ ଘଟଣା ହେଇଛି ଏକ୍ଜାକ୍ଟଲି ସେଇଟା ଅଣ୍ଡର୍ ଇନକ୍ୱାରି ଅଛି କୁହାଯିବ। ପ୍ରାଥମିକ ନାଇଁ, ଏବେ ଏବେ ମୁଁ କହିଲି ପରା ଆପଣଙ୍କୁ ଆଉ ଟିକେ ସମୟ ଦିଅନ୍ତୁ, ଆମେ କହିବା ନିଶ୍ଚିତ। ପରିବାର ଲୋକ ଅଛନ୍ତି, ଆପଣ ପରିବାର ଲୋକ ଭିୟୁ ନେଇପାରନ୍ତି, ଆମେ ବି ଆଲୋଚନା କରୁଛୁ, ତାଙ୍କର ଯାହା ଅଛି ତାଙ୍କର କହିବାର, ଆମେ ନିଶ୍ଚିତ ଭାବରେ ତାକୁ ଜେନୁଇନ୍ ଯେଉଁଟା ଜେନୁଇନ୍ ଥିବ ସେଇଟା ନିଶ୍ଚିତ ଭାବରେ କରାଯିବ। ସାର୍ ଆପଣ ଶୁଣିଥିଲେ ଯେ କିଭଳି ଭାବରେ ପୋଲିସର ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ, ଆସନ୍ତୁ ଆମ ପରିବାର ଲୋକ ଅଛନ୍ତି, ପରିବାର ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ। ସାର୍ ସାର୍ ଏବେ ଯିବୁ ଆମେ ତାଙ୍କୁ, ଆଉ ଆମର ଅଭିଯୋଗଟା ଜଣେଇବୁ ସାର୍। କ'ଣ ଅଭିଯୋଗ କରିବେ ସାର୍? ଆମ ମ୍ୟାଡ଼ାମ୍ଙ୍କୁ ଇଏ ମାରି କରି ଇଏ ହେଇଛି, ହତ୍ୟା ହେଇଛି ସାର୍। ତା ଗାଲରେ ଗୋଟେ ସାଇଡ଼୍ରେ ଇଏ ହେଇଛି ସାର୍, ଆଉ ବ୍ଲଡ଼୍ରୁ ପାଟିରୁ ବ୍ଲଡ଼୍ ବାହାରୁଛି। ହଁ ସାର୍, ନିଶ୍ଚିତ ଆପଣ ଶୁଣିଥିଲେ ଇଏ ତାଙ୍କ ମୃତ ମହିଳା ପୋଲିସ ଅଧିକାରୀଙ୍କ ସ୍ୱାମୀ ରହିଥିଲେ, ସେ ସିଧାସଳଖ ବର୍ତ୍ତମାନ ଥାନାକୁ ଯାଉଥିବା ଯାହା ଆମକୁ ସୂଚନା ଦେଉଛନ୍ତି, ଏବଂ ଥାନାରେ ମାମଲା ରୁଜୁ କରାଯିବ ଯେ ମହିଳା ଅଧିକାରୀ ଜଣଙ୍କୁ ହତ୍ୟା କରାଯାଇଛି। ତେବେ ଏନେଇକି ଚାଲନ୍ତୁ ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଦିବାସୀ ନେତା ରହିଛି, ଦେଖନ୍ତୁ ଏଇଟା ଗୋଟେ ହତ୍ୟା ମାମଲା, ଏହାକୁ ମାରି ଦିଆଯାଇଛି। ପାରିପାର୍ଶ୍ୱିକ ଅବସ୍ଥା ସବୁରୁ ଯାହା ଜଣାପଡ଼ୁଛି, ଗାଲଟା ଫୁଲିଛି, ପାଟିରେ ରକ୍ତ ବୋହୁଛି, ଏବଂ ତା ହଜବେଣ୍ଡ ଦୁର୍ଭାଗ୍ୟର କଥା ସେ ଥାନାବାଲା କି କୌଣସି ପୋଲିସ ସହ ତାକୁ ଇନଫର୍ମ କରିନାହାନ୍ତି। କାଲି ଯେତେବେଳେ ଇନଫର୍ମେସନ୍ ପାଇଲା, ତା ରିଲେଟିଭ୍ ସେ କହିଲା ଯେ ଆଲିସା ଲୁଗୁନର ଦେହ ଖରାପ ହୋଇ ତାକୁ ହାଇଟେକ୍ରେ ଭର୍ତ୍ତି କରାଯାଇଛି, ଆଉ ସେ ରହେ ସନ୍ତୋଷପୁର ତା ହଜବେଣ୍ଡଟା। 3:48 ଟେଲିଫୋନ୍ କରିଥିଲେ, 4:00 ସେ ବାହାରିଲେ, ବର୍ଷା ହେଉଥାଏ, ହେଲେ ବି 5:00 ବେଳେ ପହଞ୍ଚିଲେ ହାଇଟେକ୍କୁ। ପହଞ୍ଚିଲା ପରେ ସେ ଡକ୍ଟର କହିଲେ ତାକୁ ଅଲରେଡ଼ି ଏକ୍ସପାୟର୍ଡ଼। ଏବଂ ସବୁଠାରୁ ମାନେ ଆଶ୍ଚର୍ଯ୍ୟର କଥା, ଡକ୍ଟର ବି ଲେଖିକି ଦେଇଛି ସେଇଟା ଅଲରେଡ଼ି ବ୍ରଡ଼ ଡେଡ଼, ଡେଡ଼ ବଡ଼ି ବ୍ରଡ଼ ଡେଡ଼ ବୋଲି ସେ ଲେଖିଛନ୍ତି, ଗୋଟେ ଆମର ପାଖରେ କାଗଜ ଅଛି। ତ କହିବାର କଥା, ଏତେ ସମୟ ଭିତରେ ସେ କେଉଁ କୁଆଡ଼େ ଥିଲା, କେଉଁଠି ତାକୁ ନେଇଥିଲେ, କେମିତି ବ୍ରଡ଼ ଡେଡ଼ ଡିକ୍ଲେୟାର୍ କଲା ଡକ୍ଟର, ତାହେଲେ ଆଗରୁ ମରିଯାଇଛି, ତାକୁ ଜଷ୍ଟ ଆଇ ୱାସ୍ ଲାଗି ତାକୁ ଭର୍ତ୍ତି କରାହେଇଥିଲା, ହାଇଟେକ୍ରେ ଭର୍ତ୍ତି କରାହେଇଥିଲା। ଏବଂ ତା ହଜବେଣ୍ଡ କୁହାହେଲା ତୁମେ ବସ ଗାଡ଼ିରେ ଚାଲ RGS ମର୍ଗକୁ ଯିବା, ଆଉ ମର୍ଗରେ ଆସିକି ତା ଡେଡ଼ ବଡ଼ିଟା ରଖାଇଛି। ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଦେବା ଚାହୁଁ, ଏହା ଗୋଟେ ହତ୍ୟା ମାମଲା, ଏହା ଗୋଟେ ହତ୍ୟା ମାମଲା, ଥାନାରେ ବର୍ତ୍ତମାନ ଆମେ FIR ଦେବା, FIR ସିଧା ଲେଖି ଦିଆହେଇଛି ଏଇଟା ହତ୍ୟା ମାମଲା, ଏଇଟା ସେ ଦିଗରେ ତଦନ୍ତ କରାଯାଉ। ଆନଲେସ୍ ରାଣ୍ଡେଲ ତାଙ୍କ 302 ଯଦି ବୁକ୍ ନ କରିବେ, ତାହେଲେ ଆମେ ମର୍ଗରୁ ତା ଡେଡ଼ ବଡ଼ିଟା ବାହାର କରିବା ନାହିଁ। ନିଶ୍ଚିତ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲେ, ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛୁ, ଇଏ ହେଉଛି ସେଇ ଶବଗୃହ, ଶବଗୃହରେ ବର୍ତ୍ତମାନ ରଖାଯାଇଛି, ପୋଷ୍ଟମର୍ଟମ ପାଇଁ ରଖାଯାଇଛି, କିନ୍ତୁ ଏପଟେ ପରିବାର ଲୋକ ଗୋଟିଏ ଜିଦ୍ ଧରିଛନ୍ତି ଯେ ବର୍ତ୍ତମାନ ସେମାନେ ଥାନାକୁ ଯିବେ ଏବଂ ଏକ ହତ୍ୟା ମାମଲା ରୁଜୁ କରିବେ, ଏବଂ ଏଣିକି ପୋଲିସକୁ ଦାବି କରିବେ ଯେ ଏନେଇକି ଏକ ନିରବଚ୍ଛିନ୍ନ ତଦନ୍ତ କରିବା ଦରକାର। ବିଲକୁଲ, ଯେଉଁ କଥା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଯାହା ପ୍ରତିକ୍ରିୟା ଆସୁଛି ଯେ ଇଏ ସାଂଘାତିକ ଅଭିଯୋଗ ଆସୁଛି ଯେ ହତ୍ୟା ଅଭିଯୋଗ, ସିଧାସଳଖ କୁହାଯାଉଛି ଗାଲ ଫୁଲିବା ଆଉ ପାଟିରୁ ରକ୍ତ ବାହାରିବା, ପୋଲିସ ସେଇ ଦିଗରେ ତଦନ୍ତ କରିବ ତ? ନିଶ୍ଚିତ ଇଏ ବି ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ, କାହିଁକିନା ପୂର୍ବରୁ ମଧ୍ୟ ସୁସ୍ମିତା ମିଞ୍ଜଙ୍କର ଏଭଳି ଏକ ଘଟଣା ଘଟିଛି ଏବଂ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ବୋଲିକି ମଧ୍ୟ ଏହାକୁ ଚର୍ଚ୍ଚା କରାଯାଉଛି। ତେବେ ଯେଉଁ ଥାନା ଅଧିକାରୀ ଜଣକ ରହିଛନ୍ତି, ତାଙ୍କର ଯେଉଁଭଳି ଭାବରେ ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି, ତେବେ ଆସନ୍ତୁ ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ଏହି ଘଟଣାକୁ ସେମାନେ ନାଇଁ। ଆମେ ତ ଆଗରୁ ବହୁତ କିଛି ନ୍ୟୁଜ୍ ସୁସ୍ମିତା ମିଞ୍ଜଙ୍କର ଦେଖି ଆସିଛୁ, ମନ ଭିତରେ ସାଙ୍ଗେ ସାଙ୍ଗେ ସେ ଜିନିଷ ଏଫେକ୍ଟ ଆସୁଛି କି ଯଦି ଏଇ ଘଟଣା ତ ତାଙ୍କ ସହିତ, ଯେହେତୁ ତାଙ୍କର ଗୋଟେ PSO ହିସାବରେ ଥିଲେ, ଆଉ ଯେଉଁଭଳିଆ ତାଙ୍କର ଘର ଲୋକ ଷ୍ଟେଟମେଣ୍ଟ ଦେଉଛନ୍ତି କି ଗୋଟେ ଗାଲ ଫୁଲିକି ରକ୍ତ ବାହାରୁଛି, ତ ଏଇଟା ଆମେ ସହଜରେ ଆକ୍ଚୁଆଲି ଗ୍ରହଣ କରିପାରୁନୁ। ଏଥିରେ ସମସ୍ତେ ପୋଲିସ ପ୍ରଶାସନ ଏମାନଙ୍କର ସବୁ କିଛି ହଲଚଲ ନାହିଁ କି ସେମାନେ କୌଣସି ବି ଦିଗ ପ୍ରତି ସେମାନେ ସଚେତନ, ତାଙ୍କର ନିଜର ଡିପାର୍ଟମେଣ୍ଟର କେସ୍ ହେଇକିନା ବି ସେମାନଙ୍କର ଏଥିରେ କୌଣସି ଗୋଟେ ଇନଭଲ୍ଭମେଣ୍ଟ ସହି ତରିକାରେ ହେଉନି, ଏଥିରେ ଡିପାର୍ଟମେଣ୍ଟ ଆସିକି
पहुँची जावा कथा जेहेतु निजर डिपार्टमेंट रे लोक कितु यह सब जिन कि भी आम देखा पाने तेणु सन्देह आम आहरी घनीभूत होटा निहाती कौन सी भाया प्री प्लान हिसाब से करें निश्चित आप सीधा सड़क प्रतिक्रिया शुणुते कि भाव में गोटे प्री प्लान मर्डर केस बोल कि मैंने वर्तमान अभियोग करतमान जहाँ अपडेट सूचना आसूच पर लोक थाना अभियोग करेंगे और 302 दफा लगे दाबी करेंगे कहीं पूर्वर से स्वास्थ्य थे और हठात स्वास्थ्य अवस्था बिगड़ा कहीं से नहीं कि बड़ प्रश्न पलटि तेज जो हस्पिटाल भर्ती कराइला डाक्टर पूर्व मृत्यु घोषणा कर बड़ प्रश्न जी जो उदित नगर महिला एएसआई जनकर मृत्यु हैला केमिति एवं केउ परिस्थिति रे पुलिस एने की तदंत करिवो सेने की मध्य समस्त नजर रहिछि। ओके परिवार लोकर ये सांघातिक अभियोग पर पुलिस केउ दिगरे तदंत करूछि तापर रहिबो समस्त नजर। बहुत बहुत धन्यवाद चिन्मय आप सहित सीधा सख जोड़ रहिथिले। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।